ରାସ୍ତାର କମେଣ୍ଟ ମାରୁଛୁ କାହାକୁ ଜାଣିପାରୁନୁ? ମତେ ଚିହ୍ନିନୁ, ରୋଡ ରମିଓ ଟି ଛାଡ଼ିଛୁ ନା ତ ରୋଡ ରମିଓ ଛଡ଼େଇ ଦେବି, ବୁଝିଛୁ ନା? ଆଉ ଯଦି କେବେ ଝିଅମାନଙ୍କୁ କମେଣ୍ଟ ମାରିଛୁ ସେତେବେଳେ ତୁ ମତେ ଚିହ୍ନିବୁ, ହେଲା? ହ୍ୟାଲୋ, କ'ଣ ହେଲା? ହଁ, ମୁଁ ଟିକେ ଏଇ ମାର୍କେଟକୁ ଆସିଥିଲି, କ'ଣ ଅର୍ଜେଣ୍ଟ ଯିବାର ଅଛି? ହଉ, ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ହଉ ହଉ, 5 ମିନିଟ୍ ଭିତରେ ପହଞ୍ଚୁଛି। କାମ କର, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଖାଲି ଆସୁଛି। ଇଆଡ଼େ ସିଆଡ଼େ ଯିବୁନି, ହେଲା? ସାଙ୍ଗେ ସାଙ୍ଗେ ଆସୁଛି। ପୂଜା ମ୍ୟାଡାମ, ତମେ ଏଠି? ହଁ, ଆସିଥିଲି ଭାଇଙ୍କ ସହିତ, ଟିକେ ମାର୍କେଟ ଆସିଥିଲି। କାହାନ୍ତି ଭାଇ? ଭାଇ ଯାଇଛନ୍ତି, ଏଠି ଟିକେ କାମ ଅଛି ତ, ଫୋନ୍ ଆସିଲା ତ ଅର୍ଜେଣ୍ଟ। ଆରେ, ଏ ସେ ପୂଜା ନା, ଆମ ସାଙ୍ଗର ଗର୍ଲଫ୍ରେଣ୍ଡ ନା? ହଁ ରେ, ଫୋନ୍ କର ଫୋନ୍ କର ଫୋନ୍ କର। ଆରେ, କୋଉଠି ଅଛୁ? ହଁ, କଣ କହୁନୁ। ଆରେ, ତୋ ଗର୍ଲଫ୍ରେଣ୍ଡ କଣ ଆଉ କାହା ସହିତ ବୁଲୁଛୁ ରେ? ତା ଭାଇ ହେଇଠି ହବେ, ତୋ ଭାଇକୁ ମୁଁ ଚିହ୍ନିଯିବେ। ନା, ତୁ ସେଟା ଠିକ ସେ ଦେଖିନଥିବୁ, ହେଲା? ମୋ କଥା ବିଶ୍ୱାସ ହଉନି, ନାଇଁ ମିଛ ଲାଗୁଛ ତତେ? ନାଇଁ, ତାକୁ ଫୋନ୍ କରି ପଚାର କୋଉଠି ଅଛି। ହଉ ଠିକ ଅଛି, ତୁ ରହ, ମୁଁ ତା ସହିତ ଟିକେ କଥା ହୁଏ। ତମ ଭାଇଙ୍କର ଆସିବାର ବୋଧେ ଲେଟ୍ ହବ, କିଛି ପ୍ରୋବ୍ଲେମ ନାହିଁ ତ? ନା, କିଛି ବି। ହଉ ତାହେଲେ ମୁଁ ଆସୁଛି, ବାଏ। ହଉ ବାଏ। କଣ କରୁଛ? ହଁ, ମୁଁ ମାର୍କେଟ ଆସିଥିଲି ଟିକେ। କାହା ସହିତ? ଭାଇଙ୍କ ସହିତ। ସତ କୁହ, ଭାଇ ସହିତ? ହଁ। ଦେଖ, ଜମା ମିଛ କୁହନି, ସତ ସତ କୁହ। ଏବେ ତମ ପାଖରେ କିଏ ଅଛି? କେହି ବି ନାହାନ୍ତି, ହେଲା? ଶୁଣ, ମତେ ମିଛ କହିବାକୁ ଜମା ବି ଟ୍ରାଏ କରନି, ମୁଁ ଭଲ ଭାବେ ଜାଣିଛି ଏବେ ତମ ପାଖରେ ଗୋଟେ ପିଲାଟା ଅଛି। ଆରେ, ମୋ ସାଙ୍ଗ ବା ତମକୁ ନିଜ ଆଖିରେ ଦେଖିଛି। ଶୁଣ ନା, ତମେ ବି ପାଗଳ ଆଉ ତମ ସାଙ୍ଗ ବି ପାଗଳ। ଲୋମିସ ରସବତୀ ବିଳାସ, ତମେ ବଡ଼ ଲୋକର ବେଟି।